ମହାପ୍ରଭୁ ଆନନ୍ଦିତ ହୋଇ ପଟ୍ଟଯୋଶୀ ମହାପାତ୍ରଙ୍କୁ କହିଲେ, ତୁ ବେତଟିଏ ଧରି ମୋର ଅର୍ଗଳି ପାଖରେ ଛିଡା ହବୁ, ଦେଖିବୁ ସବୁଠାରୁ ଜଣେ ଡେଙ୍ଗା ମଣିଷ ଆସିବ, ସେ ତତେ ବେତ କାଢିବା ପାଇଁ କହିବ, ତୁ ସେ ବେତକୁ କାଢିବୁ ଏବଂ ଫେରିଲା ବେଳେ ପୁଣି ତାଙ୍କୁ ଲକ୍ଷ୍ୟ ରଖିଥିବୁ, ସେ ମଧ୍ୟ ବେତ କାଢିବାକୁ କହିବେ, ତାଙ୍କରି ପଛେ ପଛେ ଯିବୁ ଏବଂ ତାଙ୍କୁ ତାଙ୍କ ପରିଚୟ ମାଗିବୁ। ପରିଚୟ ମାଗିଲେ ତତେ ସିଏ ଗୋଟେ ଦୁର୍ଲଭ ବସ୍ତୁ ଦାନ କରିବେ। ଠିକ ସେଇଆ ହେଲା। ସେଦିନ ସେ ଡେଙ୍ଗା ମଣିଷଟିଏ ଆସିଲେ, ପଟ୍ଟଯୋଶୀ ମହାପାତ୍ର ବେତ କାଢିଲେ ଏବଂ ପଛେ ପଛେ ଗଲେ, ପରିଚୟ ପଚାରିଲେ। ସେ ପରିଚୟ ପଚାରିବାରୁ ସେ ପରିଚୟ ଦେଲେ, ମୁଁ ଲଙ୍କାର ବିଭୀଷଣ, ମୁଁ ପ୍ରତ୍ୟେକ ଦିନ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପଟ୍ଟଯୋଶୀ ମହାପାତ୍ର କିଛି ମାଗିଲେ ତାଙ୍କୁ, ବିଭୀଷଣ ନିଜ ହାତର କଙ୍କଣ ପଟ୍ଟଯୋଶୀ ମହାପାତ୍ରଙ୍କୁ ଦାନ କଲେ। ଆଜି ବି ଆପଣମାନେ ଗଲେ ଦେଖିବେ, ପଟ୍ଟଯୋଶୀ ମହାପାତ୍ରଙ୍କ ଘରେ ବିଭୀଷଣଙ୍କ କଙ୍କଣ ଆଜି ବି ପୂଜା ପାଉଛି। ପ୍ରତ୍ୟେକ ଦିନ ବିଭୀଷଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏଇ ହଉଛନ୍ତି ଆମ ମହାପ୍ରଭୁ। ଜୟ ଜଗନ୍ନାଥ।